हेलो गाइज आम कैंप्रे पनीपरिया नथिबारु आमे आज किछि प्लान कलु आंब खट्टा जे कि देसी आंब आम कैंप पाखे बहुत आंब गछ थिला सेतिरो आंब किछि तोड़ी आनलु ये हजन आम ब्रह्मपुर दुर्गुड़ा संघ देखो केमिति आंब कटिंग करूछंती एबे वर्तमान आम आंब कटिंग करी ना केमिति बाड़छंती देखो आम ब्रह्मपुर दुर्गुड़ा संघ ये आउ आम बहुत किछि तरकारी हुए किंतु आज आम पनीपरिया नथिबारु आंब खट्टा किछि करबा प्लान कलु ये आम हेल्पर जे कि निया जलजी सागर देखो गाइज निआं जଳି सारा ପରେ ତାକୁ ମୁଁ କହିଲି କଡ଼େଇଟା ଭଲ ଭାବରେ ଧୋଇନା ବସେଇ ଦେ କହିଲି ସେ ଦେଖ କଡ଼େଇ ବସେଇନା ଏବେ ଆମ୍ବ ଗୁଡ଼ା ପକେଇ ଦେଇଛି ଏବେ ଆମ୍ବ ସିଝି ସାରିଲା ପରେ ଆମେ ଆମ୍ବକୁ କିଛି କାଢ଼ିଦେଲୁ ତାପରେ କାଢ଼ି ସାରିଲା ପରେ ଆମ ଆମ୍ବ ଗୁଡ଼ାକ ଭଲ ଭାବରେ ତରକାରୀ କରାଯିବ କେମିତି ତରକାରୀ କରାଯାଏ ଦେଖ ଆପଣମାନେ ଟିକେ ଶିଖ ଯଦି ଭୁଲ ହେଉଥିବ ବି ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଆମ ତରକାରୀଟା ବନାଉଛୁ ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ ଦେଖ ଇଏ ହେଉଛି ଆମ ଆସାମର ଷଣ୍ଢ ଯିଏ କୁହନ୍ତି ମୁଁ ବୁଢ଼ା ହେଲେ ମୁଁ ଫଟୋ ଉଠାను ବୋଲି କହୁଛି ବହୁତ ଦୁର୍ବଳିଆ ଷଣ୍ଢ ସେ ବି ଇଏ ଦେଖ ଆମ ଏବେ କଡ଼େଇ ବସିବ ଏବେ କଡ଼େଇ ବସି ସାରିଲା ପରେ ଆମ ତେଲ ଯାହା ଦେଖ କେମିତି ପଡ଼ୁଛି ତେଲ ପଡ଼ି ସାରିଲା ପରେ ଆମ ଗୋଟା ଜିରା ପକାଯିବ ଗୋଟା ଜିରା ପଡ଼ିବ ଦେଖ କିଛି ସମୟ ପରେ ଆମ ଶୁଖା ଲଙ୍କା ପଡ଼ିଗଲା ଦେଖ ଶୁଖା ଲଙ୍କା ପରେ ପିଆଜ ପକାଗଲା ପିଆଜ ପରେ ଟମାଟୋ ପକାଯିବ ଟମାଟୋ ଦେଖ ये मसला ଏବେ କାଢ଼ିନା ପକାଯିବ ଦେଖ ଗାଇଜ ଏମିତିକା ଟମାଟୋ ପଡ଼ି ସାରିଲା ପରେ ଟମାଟୋ କିଛି ଦେଖ ଗାଇଜ ଆମ ପିଆଜ ଏବଂ ଟମାଟୋ ଭଲ ଭାବରେ ଫ୍ରାଏ କରାଯାଉଛି ଫ୍ରାଏ ହେଇସାରିଲା ପରେ ଆମ କେମିତିକା କରାହେଉଛି ଆଗକୁ ଆପଣମାନେ କିଛି କମେଣ୍ଟ କରନ୍ତୁ ଠିକ୍ ନା ଭୁଲ ହେଉଛି ଆମେ ତ କିଛି ଭଲସେ ଜାଣିନୁ ଏଇ ଫାର୍ଷ୍ଟ ଟାଇମ୍ କରିଛୁ ଦେଖ ଆମର ଟିକେ ଲୁଣ ଟିକେ ପକାଇ ଦେଉଛୁ ସ୍ୱାଦ ଅନୁସାରେ ଲୁଣ ପଡ଼ି ସାରିଲା ପରେ ଆମ ଏବେ ମସଲା ପଡ଼ିବ ମସଲା ତ ଅଲରେଡ଼ି କାଢ଼ି ସାରିଲୁଣି ମସଲା ଦେଖ ପଡ଼ି ସାରିଲା ପରେ ଆମ କିଛି ମସଲାକୁ ଭଲ ଭାବରେ ଫ୍ରାଏ କରାଯିବ ଫ୍ରାଏ ହେଇସାରିଲା ପରେ ଆମ ଏବେ ଆମ୍ବ ଗୁଡ଼ାକ ପକାଯିବ ଆମ୍ବ ଦେଖ ସିଝି ସାରିଛି ଆମ୍ବ ଏବେ ପକା ହେଉଛି ଆମ୍ବକୁ କିଛି ଭଲ ଭାବରେ ଫ୍ରାଏ କରାଯାଉଛି ଫ୍ରାଏ କରିସାରିଲା ପରେ ଆମ ଫ୍ରାଏ କରିସାରିଲା ପରେ ଟିକେ ସ୍ୱାଦ ଅନୁସାରେ ଚିନି ଟିକେ ପଡ଼ିଗଲା କାହିଁକିନା ଖଟା ବେଶୀ ଆମ୍ବ ଦେଶୀ ଆମ୍ବ ନା ସେଥିପାଇଁ ଖଟା ସେଥିପାଇଁ ଚିନି ଟିକେ ପକାଇଲୁ ଏବେ ପାଣି ଟିକେ ପକାଇଲୁ କାହିଁକିନା ଆମ କ୍ୟାମ୍ପରେ ଟିକେ ଅଧିକା ଲୋକ ସେଥିପାଇଁ ପାଣି ପୁରା ଟିକେ ଅଧିକା ସୁପର ପକାଇଦେଲୁ ବଢ଼ିଆ ହେଇଛି କେରକେରା ଏକ ନମ୍ବର। ବନ୍ଧୁ ଜୟ ଜଗନ୍ନାଥ ମୁଁ ଆପଣମାନଙ୍କ ମିଷ୍ଟର ହାପି ପ୍ରଧାନ ଆପଣମାନେ ମୋ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଇନଷ୍ଟାରେ ଯଦି ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ ଏବଂ ମୋ ଫେସବୁକ୍ରେ ଯଦି ଆପଣମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି ଦୟାକରି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦିଅନ୍ତୁ ଆପଣମାନେ ଏମିତିକା ଡେଲି ବ୍ଲଗ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ୟୁଟ୍ୟୁବ୍ ଏବଂ ଇନଷ୍ଟାରେ ଫେସବୁକ୍ରେ ଆପଣମାନେ ଜଡ଼ିତ ରୁହନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଜୟ ଜଗନ୍ନାଥ।